ସେହି ଯୁଦ୍ଧ ଥିଲା ଅହଙ୍କାର ଓ ସ୍ୱାଭିମାନର ଯୁଦ୍ଧ। ସେହି ଯୁଦ୍ଧ ଥିଲା ନିଜ ମାତୃଭୂମିର ରକ୍ଷାର ଯୁଦ୍ଧ। ସେହି ଯୁଦ୍ଧ ଥିଲା କଳିଙ୍ଗ ମାଟିର ଏକ ଭୟଙ୍କର ଲୋମହର୍ଷଣକାରୀ ଯୁଦ୍ଧ, ଯାହା କଳିଙ୍ଗ ଯୁଦ୍ଧ ଭାବରେ ପ୍ରସିଦ୍ଧ। ଏହି ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ଅଶୋକଙ୍କ ସୈନ୍ୟ ଓ କଳିଙ୍ଗ ବୀରମାନଙ୍କ ମଧ୍ୟରେ ସଂଗଠିତ ହୋଇଥିଲା। ସେହି କଳିଙ୍ଗ ରାଜ୍ୟ ଥିଲା ବର୍ତ୍ତମାନର ଓଡ଼ିଶା। ଆଜକୁ ପ୍ରାୟ 2300 ବର୍ଷ ପୂର୍ବେ ଭାରତବର୍ଷରେ ମୌର୍ଯ୍ୟ ଶାସନର ସାମ୍ରାଜ୍ୟ ବିସ୍ତାର ଲାଭ କରିଥିଲା। ସେତେବେଳେ କଳିଙ୍ଗ ମଗଧଠାରୁ ଆକାରରେ ଛୋଟ ଥିଲା, କିନ୍ତୁ ଧନ ଓ ସୈନ୍ୟ ଶକ୍ତିରେ କୌଣସି କମ୍ ନଥିଲା। ସମଗ୍ର ଭାରତବର୍ଷ ସମେତ ଆଫଗାନିସ୍ତାନ, ପାକିସ୍ତାନ ଓ ବାଂଲାଦେଶରେ ମଧ୍ୟ ଏହି ମୌର୍ଯ୍ୟ ଶାସନ ବିସ୍ତାର ଲାଭ କରିପାରିଥିଲା। ଏହି ସମଗ୍ର ଭାରତବର୍ଷରେ ମୌର୍ଯ୍ୟ ଶାସନ ଚାଲିଥିଲା, କିନ୍ତୁ ସେମାନେ ଏକ ସ୍ୱାଧୀନ ରାଜ୍ୟକୁ ଜୟ କରିପାରିନଥିଲେ। ଆଉ ସେହି ରାଜ୍ୟ ଥିଲା କଳିଙ୍ଗ। କଳିଙ୍ଗ ମାଟିର ଧନ ସମ୍ପତ୍ତି ଓ ଅନ୍ୟାନ୍ୟ କାରଣ ପାଇଁ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। କଳିଙ୍ଗ ମାଟିର ଧନ ସମ୍ପତ୍ତି ତଥା ସାମୁଦ୍ରିକ ବାଣିଜ୍ୟ ଓ ରାଜନୈତିକ କାରଣ ଯୋଗୁଁ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗକୁ ଆକ୍ରମଣ କରିଥିଲେ। ଏହା ସହିତ ଅନ୍ୟ ଏକ କାରଣ ହେଲା କଳିଙ୍ଗର କାରୁବାକି ନାମକ ଜଣେ ମହିଳାଙ୍କ ଉପରେ ସମ୍ରାଟ ଅଶୋକ ଆକୃଷ୍ଟ ହୋଇଥିଲେ। ତେଣୁ ତାଙ୍କୁ ପାଇବା ଉଦ୍ଦେଶ୍ୟରେ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗକୁ ଆକ୍ରମଣ କରିଥିଲେ ବୋଲି ଅନେକ ଐତିହାସିକମାନେ ମତ ଦେଇଥାନ୍ତି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଧ୍ୟ କଳିଙ୍ଗକୁ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ, କିନ୍ତୁ ସେ ବିଫଳ ହୋଇଥିଲେ। ବାରମ୍ବାର ଚେଷ୍ଟା କରିବା ଫଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନାତି ଅର୍ଥାତ୍ ବିନ୍ଦୁସାରଙ୍କ ପୁତ୍ର ମୌର୍ଯ୍ୟ ସମ୍ରାଟ ଅଶୋକ ସେ କଳିଙ୍ଗକୁ ଜୟ କରିବାରେ ସଫଳ ହୋଇଥିଲେ। ସେତେବେଳେ କଳିଙ୍ଗ ଥିଲା ଗୋଟିଏ ଗଣତନ୍ତ୍ର ରାଜ୍ୟ। ସେଠାରେ କୌଣସି ରାଜା ଶାସନ କରୁନଥିଲେ, ତେଣୁ କଳିଙ୍ଗ ସର୍ଦ୍ଦାରମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଠିକ୍ ଏତିକି ବେଳେ ମଗଧରୁ ଅର୍ଥାତ୍ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ରାଜ୍ୟରୁ ଏକ ଚିଠି ଆସିଲା। ଲେଖାଥିଲା କଳିଙ୍ଗ ଯୁଦ୍ଧର ସୂଚନା ସମ୍ପର୍କରେ। ସେତେବେଳର ସମୟ ଥିଲା ଖ୍ରୀଷ୍ଟପୂର୍ବ 261। ସ୍ଥାନ ଥିଲା ବର୍ତ୍ତମାନର ଭୁବନେଶ୍ୱର, ଧଉଳି ପାହାଡ଼ ନିକଟସ୍ଥ ଦୟାନଦୀ କୂଳରେ। ଏହାପରେ ମଗଧ ସୈନ୍ୟ ଓ କଳିଙ୍ଗର ବୀରମାନଙ୍କ ମଧ୍ୟରେ ଏକ ଘମାଘୋଟ ଲଢ଼େଇ ହୋଇଥିଲା। ନିଜ ମାତୃଭୂମିର ରକ୍ଷା ପାଇଁ, ନିଜ କଳିଙ୍ଗ ମାଟିର ସମ୍ମାନ ପାଇଁ କଳିଙ୍ଗ ବୀରମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେହି ଯୁଦ୍ଧରେ ଲଢ଼େଇ କରିଥିଲେ। କିନ୍ତୁ ଯୁଦ୍ଧର ଫଳାଫଳ ଥିଲା ଅତ୍ୟନ୍ତ ମର୍ମନ୍ତୁଦ ଓ ହୃଦୟସ୍ପର୍ଶୀ। ଏହି ଯୁଦ୍ଧରେ 1 ଲକ୍ଷ କଳିଙ୍ଗ ବୀର ମୃତ୍ୟୁବରଣ କରିଥିଲେ। 1,50,000 କଳିଙ୍ଗ ବୀରମାନଙ୍କୁ ବନ୍ଦୀ କରାଯାଇଥିଲା। ସେହି କଳିଙ୍ଗ ଯୁଦ୍ଧର ମୁଖ୍ୟ ସାକ୍ଷୀ ଥିଲା ଦୟାନଦୀ। କୁହାଯାଏ ସୈନ୍ୟମାନଙ୍କ ରକ୍ତରେ ଦୟାନଦୀର ପାଣି ସମ୍ପୂର୍ଣ୍ଣ ଲାଲ ହୋଇଯାଇଥିଲା। ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗକୁ ଜୟ କରିଥିଲେ ସତ, କିନ୍ତୁ ଅଶୋକଙ୍କ ସେହି ପରାକ୍ରମର ଯୁଦ୍ଧ ଅଭିଯାନ ଏହି କଳିଙ୍ଗ ଯୁଦ୍ଧରୁ ହିଁ ସମାପ୍ତ ହୋଇଥିଲା। ମୌର୍ଯ୍ୟ ସମ୍ରାଟ ଅଶୋକଙ୍କର ସେହି କଳିଙ୍ଗ ଯୁଦ୍ଧ ହିଁ ଥିଲା ତାଙ୍କ ଜୀବନର ପ୍ରଥମ ଯୁଦ୍ଧ ଓ ଶେଷ ଯୁଦ୍ଧ। ଏହି ଯୁଦ୍ଧରେ ବିଜୟ ଲାଭ କରିବା ପରେ ସମ୍ରାଟ ଅଶୋକ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ବୀରମାନଙ୍କ ବିଷୟରେ ଚିନ୍ତା କରି ଦୁଃଖରେ ମର୍ମାହତ ହୋଇଥିଲେ। ଏହାପରେ ସେ ସବୁଦିନ ପାଇଁ ଯୁଦ୍ଧ ଅଭିଯାନର ଅସ୍ତ୍ରକୁ ତ୍ୟାଗ କରିଥିଲେ। ଏହାପରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। କଳିଙ୍ଗ ଯୁଦ୍ଧ ବୌଦ୍ଧ ଧର୍ମ ତଥା ପୃଥିବୀ ଇତିହାସରେ ଏକ ଯୁଗାନ୍ତକାରୀ ଘଟଣା। ଏହି ଯୁଦ୍ଧର ଦାରୁଣ ପରିଣତି ଅଶୋକଙ୍କ ମନରେ ଗଭୀର ଦୁଃଖ ଓ ଅନୁତାପ ଜାତ କରିଥିଲା। ଏହାପରେ ସେ ନିଜ ଯୁଦ୍ଧ ଅଭିଯାନରେ ଅସ୍ତ୍ର ସବୁଦିନ ପାଇଁ ତ୍ୟାଗ କରିଥିଲେ। ହିଂସା ପ୍ରଣୋଦିତ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ମାନବ ହୃଦୟକୁ ଜୟ କରିବା ହିଁ ପ୍ରକୃତ ଜୟ ବୋଲି ସେ ଅନୁଭବ କରିଥିଲେ। ଏହାପରେ ସେ ଉପଗୁପ୍ତ ନାମକ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସି ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ପୃଥିବୀ ଇତିହାସରେ ଯେତେ ଭୟଙ୍କର ଯୁଦ୍ଧ ସଂଗଠିତ ହୋଇଛି, ସେହି ଯୁଦ୍ଧମାନଙ୍କ ମଧ୍ୟରେ ଏହି ଆମ ଭାରତ ମାଟି ବା ଏହି ଆମ କଳିଙ୍ଗ ବା ଓଡ଼ିଶା ମାଟିରେ ମଧ୍ୟ ସେହିପରି ଯୁଦ୍ଧ ସଂଗଠିତ ହୋଇଥିଲା, ଯାହା ପୃଥିବୀ ଇତିହାସରେ ମଧ୍ୟ
अमर होई रहिछि। आज पई एतिकी भिडियोटी भल लागिथिले लाइक शेयर और चैनल को सब्सक्राइब करंतु। धन्यवाद।